ଆଜି ପବିତ୍ର ଦଶହରା ଉତ୍ସବ, ଆଜି ଦିନଟି ଆମ ସବୁ ହିନ୍ଦୁମାନଙ୍କ ପାଇଁ, ସବୁ ଭାରତୀୟମାନଙ୍କ ପାଇଁ ଏକ ଗୌରବର ଦିନ। ଆଜି ଦିନରେ ମା' ଦୁର୍ଗାଙ୍କର ପୂଜା, ଆଜି ଦିନରେ ଲଙ୍କା ବିଜୟ ହୋଇଥିଲା, ଆଜି ଦିନରେ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଦିବସ ଭାବେ ଏହାକୁ ପାଳନ କରାଯାଏ। ମୋର ସୌଭାଗ୍ୟ, ମୁଁ ଆମର ରାଜ୍ୟର ମୋର ଅତ୍ୟନ୍ତ ଅତି ପ୍ରିୟ ଜିଲ୍ଲା ଦେଓଗଡ଼କୁ ଆଜି ଏଠି ଗତକାଲି ରାତିରେ ମୁଁ ପହଞ୍ଚିଥିଲି। ଆଜି ଏଠି ମୋର ବନ୍ଧୁମାନଙ୍କ ସାଙ୍ଗରେ ଗୋଟିଏ ବନ୍ଧୁ ମିଳନରେ ଭାଗ ନେଇକି ମୋତେ ଅବସର ସେମାନେ ଦେଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଦେଓଗଡ଼ କେମିତି ଆହୁରି ବିକଶିତ ହେଉ, ଆହୁରି ଅର୍ଥନୈତିକ ସମ୍ପନ୍ନ ହେଉ, ଏହା ବିଷୟରେ ଆମେ ଆଲୋଚନା କଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ ଚୌମୁଖୀ ବିକାଶ ହେଉଛି। ଗରିବ ଲୋକମାନଙ୍କର ବିକାଶ, ବିଶେଷ କରିକି ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ, ବଞ୍ଚିତ ବର୍ଗର ସାମାଜିକ ନ୍ୟାୟର ବ୍ୟାପକ କ୍ରିୟାନ୍ୱୟନ, ଏସବୁଗୁଡ଼ିକ ଆଜି ଗୋଟେ କଲ୍ୟାଣକାରୀ ଶାସନ ବ୍ୟବସ୍ଥାରେ ମୋଦିଜୀଙ୍କ ନେତୃତ୍ୱରେ ଚାଲିଛି। ଏଇଟା ଆମର ଓଡ଼ିଶାରେ ବି ପ୍ରଭାବଶାଳୀ ହେଉ, ଏହା ପାଇଁ ଆମେ ସମସ୍ତେ ଆଜି ପରିଶ୍ରମ କରିବୁ, ଏହା ପାଇଁ ଆମେ ସଂକଳ୍ପ ନେଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।